कि कर ମୁଁ କ'ଣ କଲି ନା ବଜାର ଗଲି ଆଣିକି ବିଜିକି ଦେଲି ଚାଉଳ ପକେଇଦେଲି ତାକୁ ଭଲକି ତାପରେ କ'ଣ ହେଲା ନଡ଼ିଆରେ କିଛି ବାଦାମ ପକେଇଦେଲି ମୁଗଫଳି କିଛି ପକେଇଦେଲି ପକେଇ ଗୁଡ଼ ପକେଇକି ନଡ଼ିଆକୁ ଭଲ ଭାବରେ ତାକୁ ଟିକେ ଟିକେ ପେଷ୍ଟ ଲଗେଇକି ମସଲା କରିକି ଦେଖନ୍ତୁ ହଳଦୀ ଗୁଣ୍ଡ ବସେଇଛି ମୁଁ ଏବେ ବନଉଛି ଏଣ୍ଡୁରି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଥର ମୁଁ କାଢ଼ି ସାରିଲିଣି ଆଉ ଗୋଟେ ଥର କାଢ଼ିବି ଯେତେବେଳେ ତାପରେ ବିଛେଇ ଦେଇଛି ପାଣି ଫୁଟୁଛି ଏଣ୍ଡୁରି ଗୁଡ଼ା ସବୁ ଭଲ ଭାବରେ ଶୋଇଛନ୍ତି ଏବେ ଦେଖନ୍ତୁ କେତେ ସୁନ୍ଦର ଏଣ୍ଡୁରି ପିଠା ମୁଁ କରିଛି ଦେଖନ୍ତୁ ପତ୍ର ସହ ଧରିକି ଖାଉଛନ୍ତି ଆଉ ଗୋଟେ ଝିଅ ଅଛି ସେ ବି ଏଣ୍ଡୁରି ପିଠା ବହୁତ ଖୁସିରେ ଖାଉଛନ୍ତି ଏନ୍ଜୟ କରି ଖାଉଛନ୍ତି କେମିତି ଲାଗୁଛି ବାବା ଏଣ୍ଡୁରି ପିଠା ବାପା କରିଛନ୍ତି ଭଲ ଲାଗୁଛି ହଉ ଖାଅ ଖାଅ